ନମସ୍କାର ଫ୍ରେଣ୍ଡ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ନଡ଼ିଆ ଚଟଣି ବନେଇକି ଦେଖେଇବି, ଯାହାକି ମୁଁ କେବଳ ବୁଟ ଡାଲି ଆଉ ନଡ଼ିଆରେ ପ୍ରସ୍ତୁତ କରିବି। ଏହି ଚଟଣିଟି ଇଡ଼ଲି ସହିତ, ପିଠା ସହିତ, ରୁଟି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୋତେ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ନଡ଼ିଆ ନେଇଛି। ମୁଁ ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି ଚୋପା ଛଡ଼େଇକି, ଆଉ ଭୁସୁଙ୍ଗା ପତ୍ର ନେଇଛି, ସୋରିଷ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି ଆଉ ବୁଟ ଡାଲି ନେଇଛି। ଏହାକୁ ମୁଁ ଭାଜିକିରି କିଛି ସମୟ ବତୁରେଇକି ନେଇଛି, ଆଉ ଲୁଣ ନେଇଛି, ଆଉ କିଛି ରିଫାଇନ୍ ତେଲ ନେଇଛି। ଏବେ ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଆସିଯିବ। ତେବେ ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି ଆଉ ସେଥିରେ ନଡ଼ିଆ ଗୁଡ଼ିକୁ ପକାଇ ଦେଇଛି। ଏବେ ସେଥିରେ ବୁଟ ଡାଲି ଗୁଡ଼ିକ ଦେଉଛି ଆଉ କିଛି ଭୁସୁଙ୍ଗା ପତ୍ର ଏବେ ଦେଉଛି ଆଉ ଗୋଟିଏ ଶୁଖିଲା ଲଙ୍କା ଦେଉଛି। ଆପଣ ଆପଣଙ୍କ ରାଗ ଅନୁସାରେ ନେଇପାରିବେ। ଏବେ ମୁଁ କିଛି ଏଠି ପାଣି ଦେଉଛି ଆଉ ଏବେ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି, ପୁରା ସ୍ମୁଥ୍ ପେଷ୍ଟ ଗୋଟେ ଏଇଠି ବନେଇ ଦେଇଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ଦେବା କିଛି ରିଫାଇନ୍ ତେଲ। ଦେଖନ୍ତୁ, ରିଫାଇନ୍ ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ କିଛି ସୋରିଷ ଦେବା, କିଛି ଲଙ୍କା, ଏବେ ସେଥିରେ କିଛି ଭୁସୁଙ୍ଗା ପତ୍ର ଦେବା। ଦେଖନ୍ତୁ, ଭୁସୁଙ୍ଗା ପତ୍ରଟି ଭାଜି ହେଇଗଲାଣି। ଏବେ ସେଥିରେ ନଡ଼ିଆ ଗୁଡ଼ିକ ପକାଇଦେବା। ଆମେ ଯେଉଁ ସ୍ମୁଥ୍ ପେଷ୍ଟ ବନେଇଥିଲେ ନଡ଼ିଆ ଆଉ ବୁଟ ଡାଲିର, ଏବେ ତାକୁ ସେଥିରେ ପକାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ୟାକୁ ଭଲ ଭାବେ ମିକ୍ସ କରିଦେବା ହାଲକା ପାଣି ଦେଇ। ଆପଣ ଯେତେ ପତଳା କରିବା ପାଇଁ ଚାହିଁବେ, ଆପଣ ସେଇ କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ଚଟଣି। ଆପଣମାନେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହା ବହୁତ ଜଲ୍ଦି ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଇଡ଼ଲି, ପିଠା, ଦୋସା କିମ୍ବା ରୁଟି, ଆପଣ ଯାହା ସହିତ ଚାହିଁବେ ଏହାକୁ ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ଚଟଣି।